ଭାଇ আরে কি যে ম্যারেজ পরে ফার্স্ট টাইম দিছিল ভাই এডি কি সেটা ভাই ভাউজଙ୍କର ভাড়ା ଆସିଥିଲା ତ ଓହୋ ବାଟି ବୋଲୁଥିଲି ହଉ ବ ବ ହେଲେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ଲଭ୍ ମ୍ୟାରେଜ କା ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ଓହୋ କେମିତି କଣ ଟିକେ ଷ୍ଟୋରି କହ ଟିକେ ଲଭ୍ ଷ୍ଟୋରି ବୋଲେ ଫାର୍ଷ୍ଟ ଆମର ବାବା ତାଙ୍କର ଘରରୁ ଝିଅର ଫଟୋ ତାକୁ ମାକିରି ଆଣିଲେ ମତେ ଦେଖେଇଲେ ମ୍ୟାରେଜ ହବୁ କି ବୋଲି ପଚାରିଲେ କିସ ତୋର ଲଭ୍ ମ୍ୟାରେଜ ବୋଲି କହିଲୁ ପରା ଭାଇ ବାପା ଆଣିକି ପ୍ରସ୍ତାବ ପକେଇଲେ ଫଟୋ ଦେଖେଇଲେ କିସ ବୋଲଛୁ ଶୁଣୁନ ପୁରା ଘାବରା କାହିଁକି ହଉ କହ କହ ବାପା ମା ସାଙ୍ଗରେ ଝିଅ ଦେବାକୁ ବୋଲି ହଁ ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ବୋଲି କହୁଥିଲୁ ରେ ଭାଇ କିସ୍ କରିବା ବାହାଘର ଆଗରୁ ଗୋଟେ ଥର ଏକା ଦେଖିବାକୁ ଚାନ୍ସ ଦେଇଥିଲେ ହେଲେ ବି ଏଇଟା ଆରେଞ୍ଜ ମ୍ୟାରେଜରେ କା ଗଣା ହବ ନାଇଁ ଆମେ ଦି ଜଣକୁ ପସନ୍ଦ କଲା ପରେ ଆମେ ଡିସାଇଡ୍ କଲୁ ଘରରୁ ଭାଗି ସେଇକି ମ୍ୟାରେଜ କରିଦେବା ବୋଲି କି ଏମିତି କି ପାଇଁ କଲ କାହିଁକି ବୋଲେ ଘର ଲୋକ ମ୍ୟାରେଜ କରିବେ ବୋଲେ ଏଇଟା ଆରେଞ୍ଜ ମ୍ୟାରେଜ ହେଇଯିବ ନା ସାଙ୍ଗମାନେ କେଲି ଉଠେଇବେ ଇଜରେ ଆଜି ଟାଇମରେ ଆହୁରି ତୁଇ ଲଭ୍ ମ୍ୟାରେଜ ନ କରି ଆରେଞ୍ଜ ମ୍ୟାରେଜ କରୁଛୁ ବୋଲି ସେଟା ପାଇଁ ଆମେ କାହାକୁ ନ କହିକି ଭାଗି ସେଇଗଲୁ ଆଉ ଘର ଲୋକ ଫୋନ କରି କହିଦେଲୁ ଏଇଟା କାହାକୁ କହିବ ନାହିଁ ଯେ ଆରେଞ୍ଜ ମ୍ୟାରେଜ ବୋଲି ଆଉ ଯଦି କାହାକୁ କହିବ ବୋଲେ ଆମେ ଘରକୁ ଆଇବୁ ନାହିଁ ଲଭ୍ ମ୍ୟାରେଜ ବୋଲି କହିଲେ ଆମେ ଘରକୁ ଆଇବୁ ବୋଲି କହିଲୁ ତାଙ୍କୁ ଫୋନ କରିକି ଓହୋ ହେଲା କି ନା ଏଇଟା ଲଭ୍ ମ୍ୟାରେଜ ଟିକେ ବସ୍ତା अरेंज मैरिज करके संग एमती स्टोरी पकेबो कि